मद बिकुछंती आम दुआर सामने बादल केते वर्ष ले सी हलानी 4-5 वर्ष की पाखापाखि कि 6-7 वर्ष भी माने लाइसेंस ना बिना लाइसेंस सी कहते आमे पैसा दउछु ये आज अपन तो डीसीपी ऑफिस से आछन कोन घटनाटा हेती को नयापल्ली थाना रे तांको नारे केस करथलु मो जुआई दुआर मुहरे सी कहिले कि जे तमे एठी मद व्यापार करबा बंद करबा कहिबारु सी तांकर बादलर जो पिला चारिजा अछंती सेमान समस्त मिसिकी मो जुआई चित्त नायक तांको निजे मिसी की समस्त बेकरे पूरा चापी की टावल चपई की पूरा मारी की सारी छथि जेता आमे सब बाहर की आसिलु छड़ेबा पई सेमाने हमको धमक देछन ना तुमको हमें मारी की शेष करतो तापर हमें कहलु काहे कि सेमाने मारी के हम शेष करम थाना रे एफआईआर देबो हमें थाना रे एफआईआर देबो नयापल्ली थाना रे तापर नयापल्ली थाना रे हम एफआईआर नै कि लेखि के दबा भीतर से कर तुम कंप्रोमाइज हे आ कॉपी हमर रखिले नाही हमको रिटर्न करी फेरे देले कंप्रोमाइज को प्रकार हेतला किछि कंप्रोमाइज हम जाईनो नयापल्ली थाना को हम जाईनो एफआईआर कॉपी देबा पई जाउछु किए कहला नयापल्ली थाना रे जे अछंती हमर अध्यक्ष सामना स्टेज रे बसछन भी करिथिलु कारण से माने चिरी देबे बोली हम एक्स्ट्रा कॉपी मध्ये मो मोर मोबाइल रे उठेकी थोइथिलि आ जदी से जेदा रिसीव न करले मु डीसीपी ऑफिस को आसी जे तार समाधान किछि भी करिलेनी बारंबार हम थाना को फोन कलु आगे या होउची आपण आसंतु आपण पीसीआर पठांतु टोटली पठैले नाही कि हमर एफआईआर कॉपी रखिले ना काइजन तो मु आसीची एदिका डीसीपी ऑफिस रे मु एफआईआर ये आपन को कहवा था कि आपण जो मद बंद करे पे गलन तो आपण बाड़ीले ସେମାନେ କହୁଛନ୍ତି ଆମେ ଥାନାରେ ପଇସା ପତ୍ର ଦଉଛୁ ଲାଞ୍ଚ ଦଉଛୁ ଥାନା ବାଲା ଆମ ହାତରେ ଅଛନ୍ତି ଆମେ ମଦ ବେପାର କରିବୁ ରାଜନୀତି କରିବୁ ଡର ଭୟ ଦେଖେଇବୁ ମାରଧର କରିବୁ କେହି ଆମର କିଛି କରିପାରିବେନି ସେଥିପାଇଁ ଆମମାନଙ୍କୁ ଭୟ ଦେଖେଇବାରୁ ଆମେ ଥାନାରେ ଏଫଆଇଆର କଲୁ ଥାନା ବାଲା ଯେତେବେଳେ ନ ଶୁଣିଲା ଆମେ ରିସିଭ୍ କରିଥିଲୁ ପ୍ରାୟତଃ ମାନେ ସ୍ତ୍ରୀ ଲୋକମାନେ ମାନେ ଜୋର ଜବରଦସ୍ତ ମାନେ ପୁରୁଷମାନଙ୍କୁ ନିଜ ହାତରେ ରଖିବା ଚେଷ୍ଟା କରୁଛନ୍ତି ତାପରେ ପୁରୁଷମାନଙ୍କ ଉପରେ ଷଣ୍ଢ ଚଢ଼ୁଛନ୍ତି ମାନେ ସେମାନେ ଭାବୁଛନ୍ତି ଆମେ ନାରୀମାନେ ହେଇଛୁ ମାନେ ସମସ୍ତଙ୍କ ଉପରେ ଆମେ ଚଢ଼ିବୁ ବୁଝିପାରୁଛନ୍ତି କୋଉ ଜାଗାରେ মানে স্বামীଙ୍କ উপরে ঘর দ্বার উপরে জমিবাড়ি উপরে সম্পত্তি উপরে ভাগ উপরে কোন স্থানে এটা নীলকণ্ঠ নগর মুন্ডা সাইড তারপরে এই যে ঘটনা ঘটুଛି ଆପଣ থানাକୁ ଜଣାଉଛନ୍ତି ହଁ ଜଣେଇଛୁ ଆମ ପାଖରେ ଏଫଆଇଆର କପି ବି ଅଛି ନୟାପଲ୍ଲୀ ଥାନା ବାଲା କହିଲେ କି ଆମେ ନ ଯିବା ପୂର୍ବରୁ ଏଫଆଇଆର କାଗଜ ଲେଖିକି ଦେଇଥିଲୁ କିନ୍ତୁ ଏଫଆଇଆର କାଗଜ ଜାଗା ମୁଣ୍ଡକୁ ନ ପହଞ୍ଚିକି ଆମେ ନିଜେ ନ ଯାଇକି କମ୍ପ୍ରମାଇଜ ହେଇଗଲା କେମିତି ଏଇଟା ହେଲା ସେମାନେ ଆମକୁ ଫୋନ କରିକି ଜଣେଇଲେ ତମର କମ୍ପ୍ରମାଇଜ ତମେ ପଳାଉ ଘରକୁ କିଏ ସେ ମାନେ ଲୋକ ଏଇ ଯୋଉ ଏଭଳି ଆତଙ୍କବାଦ କରୁଛି ଆମ ସାହିରେ ଜଣେ ମଦ ବେପାରୀ କରୁଛି ଜଣଙ୍କ ତାଙ୍କ ନାଁ ହେଉଛି ବାଦଲ ସିଏ ପୋଲିସ ମାନଙ୍କୁ ହାତରେ ରଖିଛି ଆମେ ଏଫଆଇଆର କାଗଜ ନେଇକି ଦେବା ଭିତରେ ନୟାପଲ୍ଲୀ ଥାନାରେ ଆମକୁ କହିଲେ କି ନାଇଁ ତମର ହେଇଯାଇଛି କପି ସରିଯାଇଛି ତମର କମ୍ପ୍ରମାଇଜ ହେଇଛି ମଣିଷ ନେଇକି କେମିତି ଏଫଆଇଆର କପିଟାକୁ ସେମାନେ ରଖିଲେ କମ୍ପ୍ରମାଇଜ କେମିତି ହେଇଯାଇଛି ଯିଏକି ଗଲା କାଲି ଆଜ୍ଞା ମୁଁ ଘରେ ନଥିବା ଅବସ୍ଥାରେ ଘରେ ପଶିକି ମୋ ପିଲାକୁ ମାରଧର କରିକି ଧମକେଇକି ଦେଇଛି ଆଜ୍ଞା ତ ମାରିବି ହାଣିବି ଆଉ ମୋ ଜାତି ଗତିକୁ ନେଇକି ସବୁ ସେଠି କହିଲା ବୋପା ପୁଅ ଦୁଇ ଜଣଙ୍କୁ ମାରିବି ହାଣିବି କରିକି ଏମିତି ଧମକେଇକି ଇଏ କରିଛି ଆଜ୍ଞା ତାର ଜଣେ ମାଉସୀ ଥିଲା ଆଜ୍ଞା ସେ ମାଉସୀଟାକୁ ମୁଁ ବିବାହ କରିଥିଲି ସେ 4 ମାସ 6 ମାସ ହେଲାଣି ଆଜ୍ଞା ପରପୁରୁଷ ସହିତ ରହିବା ଭିତରେ ପରପୁରୁଷ ରହିକି ଏବେ ଆଇକି ମୋ ନାଁରେ ନୂଆପଲ୍ଲୀ ଥାନାରେ ଏଫଆଇଆର ଦେବା ପାଇଁ ଆଇଛି ମୋତେ ଆଜ୍ଞା ବ୍ଲାକମେଲ୍ କରୁଥିଲା କହିଲା ମୋତେ ଘର ଦେଲି ଆଜ୍ଞା ଜାଗା ଦେଲି ଆଜ୍ଞା ଗାଡ଼ି ଦେଲି ଆଜ୍ଞା 70,000 କ୍ୟାସ୍ ଦେଲି ଆଜ୍ଞା ତାପରେ ଏବେ ବି ମୋ ଥାନାରେ ବସିଛି ଆଜ୍ଞା ମୋ ନାଁରେ ଅଭିଯୋଗ ଦେବା ପାଇଁ ବସିଛି ଥାନାରେ ଆଉ ଆମକୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଆଜ୍ଞା କହିଛନ୍ତି ତୁମକୁ ଜୀବନରେ ମାରିଦେବୁ ତା ପୁତୁରା ମାନେ ଆଉ କେତେ ଜଣ ଅଛନ୍ତି 6-7 ଜଣ ଆଜ୍ଞା ସେଠି ଗୁଣ୍ଡା ରାଜ କରୁଛନ୍ତି ଆଜ୍ଞା ଆପଣ ଥାନାକୁ ଯାଇଥିଲେ ନୂଆପଲ୍ଲୀ ଥାନାକୁ ମୁଁ ଆଜ୍ଞା ଗତକାଲି ମୁଁ ସକାଳେ ଦେଇଥିଲି ଆଜ୍ଞା ତାପରେ ଏବେ ଯାଇଥିଲେ ମୋ ସ୍ତ୍ରୀ ମାନେ ସବୁ ଯାଇଥିଲେ ସବୁ ମାନେ ଯାଇକି କ'ଣ ଆହୁରି ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଆଜ୍ଞା ମୋତେ ଥାନା ମୋତେ ଡାକୁଥିଲେ ଡିସି ଅଫିସ ଯାଇଥିଲେ ଅଭିଯୋଗ କରିବାକୁ ଯାଇଥିଲେ ଆଜ୍ଞା